ସେତେବେଳେ କୋପରେସନ ନଥିଲା, ସିଏମସି ର କୋପରେସନ ଦରକାର ଥିଲା, ପ୍ରଶାସନ ର ଦରକାର ଥିଲା, ବିଜେଡ଼ିର ଯୋଉ ନେତୃତ୍ୱ ଥିଲେ ଦେବାଶିଷ ବାବୁ ତାଙ୍କର ଥିଲା, କିନ୍ତୁ ସେଗୁଡ଼ିକ ବିଷୟରେ କିଛି କରାଗଲା ନାହିଁ, କାହା ଭିତରେ ସମୟ ନଥିଲା, କାହା ଭିତରେ ସମୟ ନାହିଁ, ଲୋକମାନଙ୍କୁ ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ କରାଯାଉଥିଲା ଲୋକମାନଙ୍କୁ ବି ପଚରା ଗଲା ନାହିଁ ଯେ କ'ଣ କର, ଲୋକପ୍ରତିନିଧି ଯେଉଁମାନେ ଥିଲେ ସେମାନଙ୍କୁ ଡାକିକି ତାଙ୍କର ମତାମତ ବି ନେଇନଥିଲେ, ତାର କାର୍ଯ୍ୟକ୍ରମର କରିବାର ଉଦ୍ଦେଶ୍ୟ ଥିଲା କଟକ ସହରକୁ ବଞ୍ଚାଇବା ପାଇଁ, ଏ କଟକ ସହରକୁ ବିନର୍ମୟ କରିବା ପାଇଁ ତାଙ୍କର ଚିନ୍ତାଧାରା କରି ଦୀର୍ଘ 13-23 ଉଦ୍ଦେଶ୍ୟ ଥିଲା କଟକକୁ ବଞ୍ଚାଇବା ପାଇଁ, କିନ୍ତୁ ଓଲଟା ହେଲା, ସେବାର ଚିନ୍ତାଧାରା ଥିଲା କିନ୍ତୁ ଉଦ୍ଦେଶ୍ୟ ନଥିଲା। ଠିକ ଅଛି, ସମନ୍ୱୟ ଆପଣଙ୍କ କହିବା କଥା ଯେ ସମନ୍ୱୟ ଅଭାବ ଯୋଗୁଁ ଏ ବିଳମ୍ବ ହେଉଛି। ଠିକ ଅଛି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଆମେ ଆମେ ପଏଣ୍ଟ ହିସାବରେ ଯିବା ଯେ କ'ଣ କାରଣ ଗୁଡ଼ିକ, ଯେମିତିକି ଆଜ୍ଞା କହିଲେ ଠିକାଦାରୀ ପାଇଁ କି ଠିକାଦାର ପାଇଁ ବିଳମ୍ବ ହେଲା, ଆଜ୍ଞା କହିଲେ ପ୍ରଶାସନିକ ଅପାରଗତା ରହିଲା, ଭ୍ୟାଲିଡ୍ ପଏଣ୍ଟ କହୁଛନ୍ତି। ନିଶ୍ଚିତ ଭାବରେ ମହମ୍ମଦ ମକିମ 23 ଆପଣ କହିଲେ ସମନ୍ୱୟ ନାହିଁ କହିଲେ, ଆମର ସକିଲ ବାବୁ ସେତେବେଳେ ପ୍ରଶାସନ କ'ଣ କରୁଥିଲା, ପ୍ରଶାସନ ଆଲାଉ କଲା ପୋତିବା ପାଇଁ, ପ୍ରଶାସନ ଆଲାଉ କଲା ପୋତିବା ପାଇଁ, ପ୍ରଶାସନ ଚିନ୍ତାଧାରା ସେଇଟା ସରକାରର ଚିନ୍ତାଧାରା, ସେଇଟା ମକିମଙ୍କ ଚିନ୍ତାଧାରା। ଠିକ ଅଛି, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆପଣମାନେ କହିଲେ, ଅତିଥିମାନେ କହିଲେ, ଆପଣ ସେଥିରେ ଯୋଡ଼ିବେ କିଛି ନା ଆଉ କିଛି କହିବା ପାଇଁ ଚାହୁଁଛନ୍ତି, ବିଳମ୍ବର କାରଣ କ'ଣ? ହଁ, ଜଣେ ଜଣେ କୁହନ୍ତୁ। ପ୍ରଥମ କଥା ମୁଁ ମହମ୍ମଦ ସକିଲ ବାବୁଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। କଟକ ଗଳିକନ୍ଦିର ସହର ହଜାର ବର୍ଷର ସହର ବୋଲି ଆପଣଙ୍କ ନେତା କ'ଣ ଜାଣିନଥିଲେ? ଯଦି ଜାଣିଥିଲେ 5 ବର୍ଷର ସମୟ ସୀମା କ'ଣ ପାଇଁ ନେଇଥିଲେ? ଯଦି ଆପଣ ଜାଇକାକୁ ପଢ଼ିଛନ୍ତି, ଜାଇକାର କାମ ବିଷୟରେ ଅବଗତ ଅଛନ୍ତି, ତେବେ ଆପଣ 15 କି 20 ବର୍ଷ ସମୟ ନେଇଥାନ୍ତେ। ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ କ'ଣ ପାଇଁ ଦେଉଥିଲେ କି 5 ବର୍ଷ ଭିତରେ ଆମେ ଜଳ ନିଷ୍କାସନ କରିବାର ସୁବିଧା ଦେବୁ? ଏବେ ଯେମିତି ଆପଣ କ୍ୱେଶ୍ଚିନ୍ କଲେ କି ମୁକିମ ବାବୁ ଇଲେକ୍ସନ୍ ପୂର୍ବରୁ 5 ବର୍ଷ ସମୟ ନେଇଥିଲେ କି ମୁଁ ଜଣେ ଇଞ୍ଜିନିୟର, ମୋତେ ଆପଣ ବିଶ୍ୱାସ କରିକି ଭୋଟ ଦିଅନ୍ତୁ, ମୁଁ ଜଳବନ୍ଦୀରୁ ନିଷ୍କାସନ ଜଳବନ୍ଦୀରୁ କଟକବାସୀଙ୍କୁ ମୁକ୍ତି ଦେବି। ତ ଆପଣଙ୍କ ନେତା ମଧ୍ୟ ବିଗତ 10 ବର୍ଷ ରାଜନୀତିରେ ସକ୍ରିୟ ଥିଲେ ଏବଂ ସିଏ ଏମ୍ଏଲ୍ଏ ଥିଲେ, ସିଏ କଟକର କ'ଣ କରୁଛନ୍ତି? ଏବଂ ତାଙ୍କରି ଟାଇମ୍ରେ ହିଁ କଟକରେ ସବୁଠୁ ଅଧିକ ଜୀବନ କ୍ଷୟକ୍ଷତି ହେଇଛି। କଟକରେ ଏବେ 2 ଦିନ ଗୋଟେ ଦିନ ପରେ ଦିନ 2 ଦିନ 2 ଡେଡ୍ ବଡି ଉଠିଲା, ଯାହାର କି ମୃତ୍ୟୁର ସମୟ ଆସିନଥିଲା। ମୁଁ ଭାବୁଛି ତାଙ୍କୁ ବିଜେଡି ମରିବା ପାଇଁ ବାଧ୍ୟ କଲା, ସେଥିପାଇଁ ଆଜ୍ଞା ତାଙ୍କର ଜୀବନ ଗଲା। ଏଠି ଆପଣ ଚିନ୍ତା କରିବା ଦରକାର, ଏବଂ ମୁଁ ମଧ୍ୟ ମୋର ଆଗାମୀ କ୍ୱେଶ୍ଚିନ୍ ରଖିବି, ଛୋଟିଆ ଉତ୍ତର ଟିକେ ରଖିବେ। କଟକର ଜାଇକାର ବିସ୍ତୃତ ବିବରଣୀ ଆପଣ ଦେଇପାରିବେ କି? ପ୍ରକୃତରେ ଜାଇକା କଟକବାସୀଙ୍କ ପାଇଁ କରିବ କ'ଣ? କଟକରୁ ପାଣିର ଯେଉଁ ଜଳ ନିଷ୍କାସନ ହେଉଛି, ବର୍ଷା ଜଳ ନିଷ୍କାସନ କରିବ ନା କଟକରେ ଲୋକ ଯେଉଁ ବସବାସ କରୁଛନ୍ତି ତାଙ୍କର ୱେଷ୍ଟେଜ୍ ପାଣି ଯେଉଁ ଅଛି ଘରର ସେ ଯିବ? କଟକରେ ମୁଁ ଭାବୁଛି 10 ବର୍ଷ ନୁହେଁ, ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ଜାଇକାର କାମ ସରିବନି। କାରଣ ମୁଁ ଜଣେ କର୍ପୋରେଟର କାଉନସିଲ ହଲ୍ରେ ବିଗତ ପୂର୍ବ ଦଶହରାରେ ଯିଏ ଜାଇକାର ଅଥରାଇଜ୍ ଥିଲେ ସିଏ ଆମକୁ ଉତ୍ତର ରଖିଥିଲେ, ଏବଂ ବିଧାନସଭାରେ ମଧ୍ୟ ସେ ଉତ୍ତର ରଖିଥିଲେ, ଆମେ ଡିସେମ୍ବର ସୁଦ୍ଧା 2022 ଡିସେମ୍ବର ଭିତରେ ମୋ ପାଖରେ ବି ଅଛି ରେକର୍ଡ, ମୁଁ କହିଦେବି। କିନ୍ତୁ 2023 କେବେ କହିଥିଲେ କାମ ସରିଲେ ସେ କହିବେ, ବିଜେଡି ନେତା ତ କହିବେ, ଆପଣ ପଚାରୁଛନ୍ତି ସେ କହିବେ। ଆଉ ଯେ କିଛି ପ୍ରଶ୍ନ ଅଛି ଯଦି ପଚାରନ୍ତୁ, ଯଦି ନହେଲେ ବିଳମ୍ବର କାରଣ କୁହନ୍ତୁ, ଜଣେ କୁହନ୍ତୁ। ହଁ କୁହନ୍ତୁ, କାମ କେବଳ ଇଲେକ୍ସନ ପାଇଁ ହେଉଛି, ତାଙ୍କ କଣ୍ଟ୍ରାକ୍ଟର ତାଙ୍କ ରାଜସ୍ୱ ଭର୍ତ୍ତି କରିବା ପାଇଁ, ଆଉ କୌଣସି କାରଣ ନାହିଁ। ମାନେ ତାଙ୍କ ନେତାମାନଙ୍କୁ ପକେଟ ଗରମ କରିବେ? ହଁ, ଆଉ କିଏ? କାମ ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ଏଠି ପ୍ରଶାସନ ଅଧିକାରୀ ଏବଂ ରାଜନୈତିକ ନେତାମାନଙ୍କର ଇଏରୁ କାମ ଆଜି ବିଳମ୍ବ ହେଇଛି। ତା କାରଣ ହେଲା, ଆପଣଙ୍କ ଯିଏ ଠିକାଦାର କାମ ନେଉଛେ, ଗୋଟେ କଣ୍ଟ୍ରାକ୍ଟ ଚୁକ୍ତି ହେଇଥିଲେ ଏତିକି ବର୍ଷରେ କାମ ସାରିବ, କିନ୍ତୁ ତାପରେ ବଢ଼ିଯାଉଛେ କଣ୍ଟ୍ରାକ୍ଟର ଉପରେ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେତେ ଟଙ୍କା ପେନାଲ୍ଟି ତାପରେ ଠୁକି, ଆକ୍ସନ କ'ଣ ହେଇଛି ପଚାରୁଛନ୍ତି? କିଛି ଆକ୍ସନ ନେଇନାହାନ୍ତି, କାହିଁକି ୟା ଦେହରେ ଯେତେ ଟର୍ମ ଅବଧି ବଢି ବଢି ଯିବ, ଆପଣ ଲେବର କଷ୍ଟ ମାଟେରିଆଲ କଷ୍ଟ ହିସାବ କରିକି ତା 100 ଗୁଣା ବିଲ୍ କରିବେ। ଏ ପରୋକ୍ଷରେ ପ୍ରତକ୍ଷଣ ପରୋକ୍ଷରେ ସାଧାରଣ ଲୋକଙ୍କର ଟିକସ ପଇସାକୁ ବାଟମରଣ କରାହଉଛି, ଏବଂ ନେତା ମନ୍ତ୍ରୀ ଏବଂ ସରକାରୀ ଅଫିସର ତାଙ୍କ ପ୍ୟାକେଟ ଉଚ୍ଚା କରୁଛନ୍ତି। ଏବଂ ଆଜି ଆପଣ ମାନେ ଯୋଉ ପ୍ରଶ୍ନ କରିଛନ୍ତି, ସବୁ ରାଜନୈତିକ ପ୍ରତିନିଧି ଅଛନ୍ତି, ମୁଁ ଜଣାଇଦେବାକୁ ଚାହେଁ, ଆଜି କାମ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଯୋଉ 30 ଜୀବନ ଯାଇଛି, ଏଟା ବଡ ଜିନିଷ ନୁହେଁ। ଆଗାମୀ ଦିନରେ ସବୁ ରାଜନୈତିକ ଲୋକଙ୍କୁ ନେଇ ଆକୁ ଗୋଟେ ସର୍ଭେ କରାଯାଉ, ଯୋଉ ଠିକାଦାରଙ୍କୁ ପେଟି କଣ୍ଟାର ଦେଇକିନି କଟକ ଆଜ୍ଞା 40 ଫୁଟିଆ ରୋଡ଼ ଚଉଡ଼ା ରୋଡ଼ ନୁହେଁ, ଏ 2 ଫୁଟିଆ 3 ଫୁଟିଆ ଆଜ୍ଞା ବିଶ୍ୱସ୍ତରୀୟ 5 ଫୁଟିଆ ଘର ଗାଁ ସବୁ ଟେଣ୍ଡର ବିଶ୍ୱସ୍ତରୀୟ ଜାଗାରେ ଯୋଉ କୃତ୍ରିମ କୂପ ଖୋଳି ଦିଆଯାଇଛି, କାଲି ମୃଦୁ ଭୂମିକମ୍ପ ଯଦି ହବ କଟକ ସହର ଗାଁ ବସ୍ତି ରହିବ ନାହିଁ, ଲୋକଙ୍କ ଜୀବନ ନିରାପଦ ନୁହେଁ। ଏ ଜିନିଷ ରାଜ୍ୟ ସରକାର ଦିଅନ୍ତୁ, ଏବଂ ସବୁ ରାଜନୈତିକ ଲୋକଙ୍କୁ ନେଇ ଏବଂ ଏକ୍ସପର୍ଟ ଇଞ୍ଜିନିୟର ସର୍ଭେ କରାଯାଉ, କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କରାଯାଉ, ସେ କୋଉ ଧରଣର କାମ କରା। ଠିକ ଅଛି, ଠିକ ଅଛି।